ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣମାନଙ୍କର ଆରାଧନା ଆଉ ଆପଣମାନଙ୍କ ପାଇଁକି ଷ୍ଟାର୍ଟ କରିଛି ଏକ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍, ଯେଉଁଦ୍ୱାରା କି ଆପଣମାନେ ସାଧାରଣ ଜ୍ଞାନ ବିଷୟରେ ଆପଣମାନଙ୍କର ଜ୍ଞାନର ପରିବୃଦ୍ଧି କରିପାରିବେ। ତ ଆଜି ମୁଁ ଆପଣଙ୍କୁ ଆମର ଶିବାଜୀ ମହାରାଜଙ୍କ ବିଷୟରେ କିଛି କହିବାକୁ ଯାଉଛି। ପିଲାଦିନେ ଶିବାଜୀ ତାଙ୍କ ସାଥିମାନଙ୍କୁ ଏକାଠି କରି ଦୁଇଟି ଦଳରେ ବିଭକ୍ତ କରୁଥିଲେ। ତାପରେ ଦୁଇ ଦଳ ମଧ୍ୟରେ ଯୁଦ୍ଧ ଲାଗୁଥିଲା। ଏହିପରି ସେମାନେ କ'ଣ କରୁଥିଲେ ନା ଯୁଦ୍ଧ କରିବାର ଖେଳ ଖେଳୁଥିଲେ। ଗୋଟିଏ ଦଳ ଅନ୍ୟ ଦଳର କୃତ୍ରିମ ଦୁର୍ଗକୁ ଦଖଲ କରୁଥିଲେ ଏବଂ ଭବିଷ୍ୟତରେ ଶିବାଜୀ ମୋଗଲମାନଙ୍କ ବିରୁଦ୍ଧରେ ଯୁଦ୍ଧ କରିବେ ବୋଲି ପିଲାଦିନର ଏସବୁ ଘଟଣାରୁ ସେଇଟା ଜଣାପଡ଼ି ଯାଇଥିଲା। ତ ଶିବାଜୀଙ୍କର ସମ୍ପୂର୍ଣ୍ଣ ଜୀବନ ଧାରଣ ବିଷୟରେ ଆସନ୍ତୁ ଆମେ ପଢ଼ିବା। ଶିବାଜୀ ଥିଲେ ଆମ ଦେଶର ଜଣେ ପରମ ଦେଶଭକ୍ତ, ଯୋଦ୍ଧା, ଦକ୍ଷ ସେନାପତି। ସେ ଥିଲେ ଖୁବ୍ ସାହସୀ ଓ ଦୃଢ଼ ପ୍ରତିଜ୍ଞ। ତାଙ୍କର ଚରିତ୍ର ଥିଲା ଖୁବ୍ ଉଚ୍ଚକୋଟୀର। ତାଙ୍କର ପିତା ସାହୁଜୀ ବିଜାପୁର ରାଜଦରବାରରେ ଚାକିରି କରିଥିଲେ। ଶିବାଜୀଙ୍କର ମାତା ଜିଜାବାଇ ଥିଲେ ଜଣେ ଧର୍ମପ୍ରାଣ ମହିଳା। ମାତାଙ୍କ ଚେଷ୍ଟା ଫଳରେ ଶିବାଜୀ ଜୀବନରେ ବଡ଼ ହୋଇପାରିଥିଲେ। ଶିବାଜୀଙ୍କର ପିଲାମାନେ ଶିବାଜୀ ପିଲାଦିନେ ତାଙ୍କର ମା' ଶିବାଜୀଙ୍କୁ ପିଲାଦିନେ ତାଙ୍କର ମା' ତାଙ୍କୁ ବଡ଼ ବଡ଼ ବୀର ଏବଂ ମହାପୁରୁଷମାନଙ୍କର କାହାଣୀ ଶୁଣାଉଥିଲେ। ସେହି ଯୋଗୁଁ ଶିବାଜୀଙ୍କ ମନରେ ପିଲାଦିନୁ ହିଁ ଦେଶଭକ୍ତି, ଦେଶପ୍ରେମ ଏବଂ ବୀରତ୍ୱର ପ୍ରେରଣା ଭରି ହୋଇଯାଇଥିଲା। ଯେପରି ତମେମାନଙ୍କର ମା' କିମ୍ବା ଯେକୌଣସି ପିଲା ହୁଅନ୍ତୁ, ତାଙ୍କ ପଛେ ପଛେ ଜଣେ ନାରୀର ହାତ ଥାଏ, ସେହିପରି ଶିବାଜୀଙ୍କ ପଛରେ ମଧ୍ୟ ଜଣେ ନାରୀର ହାତ ଥିଲା। ସେ ଥିଲେ ତାଙ୍କ ମା' ଜିଜାବାଇଙ୍କ। ବୀରତ୍ୱ ପ୍ରେରଣା ଭରି ଦେଇଥିଲେ ମାଆଙ୍କର କଥା ଏବଂ ମାଆଙ୍କର ବୀରତ୍ୱପୂର୍ଣ୍ଣ ବୀର ମହାପୁରୁଷମାନଙ୍କର କାହାଣୀ। ଏହା ବ୍ୟତୀତ ଜିଜାବାଇ ତାଙ୍କୁ ଚରିତ୍ରବାନ କରି ଗଢ଼ିଥିଲେ। ଶିବାଜୀଙ୍କର ଗୁରୁ ଥିଲେ ରାମଦାସ। ଶିବାଜୀଙ୍କର ଚରିତ୍ର ଗଢ଼ିବାର ସେ ମଧ୍ୟ ମାନେ ଚରିତ୍ର ଗଢ଼ିବାରେ ମଧ୍ୟ ରାମଦାସ ବହୁତ ସାହାଯ୍ୟ କରିଥିଲେ। ପିଲାଦିନେ ଶିବାଜୀ ତାଙ୍କ ସାଥିମାନଙ୍କୁ ଏକାଠି କରି ଦୁଇଟି ଦଳରେ ବିଭକ୍ତ କରୁଥିଲେ। ଦୁଇ ଦଳ ମଧ୍ୟରେ ଯୁଦ୍ଧ ଲାଗୁଥିଲା। ଏହିପରି ସେମାନେ ଯୁଦ୍ଧ କାରବାର କରି ଖେଳୁଥିଲେ। ତାପରେ ଗୋଟିଏ ଦଳ ଅନ୍ୟ ଦଳର କୃତ୍ରିମ ଦୁର୍ଗକୁ ଦଖଲ କରୁଥିଲା। ଭବିଷ୍ୟତରେ ଶିବାଜୀ ମୋଗଲମାନଙ୍କ ବିରୁଦ୍ଧରେ ଯୁଦ୍ଧ କରିପାରିବେ ବୋଲି ସେହି କୃତିତ୍ୱରୁ ତାଙ୍କର ଜଣାଯାଉଥିଲା। ଶିବାଜୀ ଯେତେବେଳେ ଯୁବକରେ ପରିଣତ ହେଲେ, ସେତେବେଳେ ସେ ଗୋଟେ ଯୁଦ୍ଧ ସୈନ୍ୟ ଦଳ ଗଠନ କଲେ। ଏହି ଯୁଦ୍ଧ ସୈନ୍ୟ ଦଳ ଗଠନ କରିବା ଦ୍ୱାରା ସେ ବହୁତ ଜ୍ଞାନକୌଶଳରେ ପାରଙ୍ଗମ ହୋଇପାରିଥିଲେ। ଏହି କ୍ଷୁଦ୍ର ସୈନ୍ୟ ଦଳ ସାହାଯ୍ୟରେ ସେ ଛୋଟ ଛୋଟ ଦୁର୍ଗ ସବୁ ଆକ୍ରମଣ କରି ତାଙ୍କୁ ଲୁଣ୍ଠନ କଲେ। ସେହି ଧନରେ ନିଜର ସୈନ୍ୟବାହିନୀ ଦୃଢ଼ କଲେ ଏବଂ ଏହା ପରେ ପରେ ସେ ବଡ଼ ବଡ଼ ଦୁର୍ଗ ସବୁ ଆକ୍ରମଣ କରିବାକୁ ଲାଗିଲେ। ଏହା ଦେଖି ବିଭିନ୍ନ ରାଜ୍ୟର ଶାସକମାନେ ଭୟଭୀତ ହେଲେ। ସେମାନେ ଶିବାଜୀଙ୍କୁ ଜବତ କରିପାରିଲେ ନାହିଁ। ଅନ୍ୟ ପକ୍ଷରେ ଶିବାଜୀଙ୍କର ସାହସ ଏବଂ ଶକ୍ତି ଦିନକୁ ଦିନ ବଢ଼ିବାକୁ ଲାଗିଲା। ଅଳ୍ପ ଦିନରେ ଅସ୍ତ୍ରଶସ୍ତ୍ରରେ ସୁସଜ୍ଜିତ ଏକ ବିରାଟ ସୈନ୍ୟବାହିନୀ ଗଠନ କରିପାରିଥିଲେ ଏବଂ ଶିବାଜୀଙ୍କୁ ଦମନ କରିବା ପାଇଁକି ବିଜାପୁରର ସୁଲତାନ ନିଜର ଦକ୍ଷ ସେନାପତି ଅଫଜଲ ଖାଁଙ୍କୁ ବିରାଟ ସୈନ୍ୟ ଦେଇ, ସୈନ୍ୟବାହିନୀ ଦେଇ ପ୍ରେରଣ କରିଥିଲେ। ଅଫଜଲ ଖାଁର ଲକ୍ଷ୍ୟ ଥାଏ ଯେ ଶିବାଜୀଙ୍କୁ ବନ୍ଦୀ କରିବା କିମ୍ବା ହତ୍ୟା କରିବା। ଅଫଜଲ ଖାଁ ମରହଟ୍ଟାମାନଙ୍କର ଯୁଦ୍ଧ କୌଶଳ ବିଷୟରେ ଜାଣିଥିଲେ। ମରହଟ୍ଟାମାନେ ମରହଟ୍ଟାମାନେ ଅତିରିକ୍ତ ଭାବରେ ମୋଗଲ ସେନାମାନଙ୍କର ଉପରେ ଆକ୍ରମଣ କରି ଶହ ଶହ ସଂଖ୍ୟାରେ ସେମାନଙ୍କୁ ହତ୍ୟା କରୁଥିଲେ। ଧନରତ୍ନ ଲୁଣ୍ଠନ କରି ପାର୍ବତ୍ୟ ଅଞ୍ଚଳରେ ଲୁଚି ରହିଯାଉଥିଲେ। ମୋଗଲମାନଙ୍କ ସହିତ ସେମାନେ ସମାନ ସମାନ ଯୁଦ୍ଧ କରୁନଥିଲେ। ଅଫଜଲ ଖାଁ ଶିବାଜୀଙ୍କୁ ଜବତ କରିବା ପାଇଁକି କୌଶଳ ଚିନ୍ତା କଲେ। ଶିବାଜୀଙ୍କ ସହ ଶାନ୍ତି ଚୁକ୍ତି ସକାଶେ କଥାବାର୍ତ୍ତା କରିବା ପାଇଁକି ସେ ଶିବାଜୀଙ୍କୁ ଆମନ୍ତ୍ରଣ କଲେ। ଶିବାଜୀ ଥିଲେ ଖୁବ୍ ଚତୁର। ଅଫଜଲ ଖାଁଙ୍କ ଏକ କାର୍ଯ୍ୟରେ ଶିବାଜୀଙ୍କର ଖୁବ୍ ସନ୍ଦେହ ହେଲା। ସେ ଜାଣିପାରିଥିଲେ ଯେ କଥାବାର୍ତ୍ତା କରିବା ଛଳରେ ଅଫଜଲ ଖାଁ ହୁଏତ ତାଙ୍କୁ ବନ୍ଦୀ କରିନେବେ କିମ୍ବା ହତ୍ୟା କରିବା ପାଇଁ ଚେଷ୍ଟା କରିବେ। ବାଘନଖ ନାମକ ଏକ ଛୋଟ ଅସ୍ତ୍ରକୁ ଶିବାଜୀ ନିଜ ପୋଷାକ ତଳେ ଲୁଚାଇ ରଖିଥିଲେ। ଅଫଜଲ ଖାଁ ଥିଲେ ଉଚ୍ଚ ଏବଂ ବଳବାନ ବ୍ୟକ୍ତି। ଶିବାଜୀଙ୍କର ଉଚ୍ଚତା ଅଫଜଲ ଖାଁଙ୍କଠାରୁ ଯଥେଷ୍ଟ କମ୍ ଥିଲା। ଅଫଜଲ ଖାଁ ଶିବାଜୀଙ୍କ ଆର୍ଦ୍ରତାରେ ଆଲିଙ୍ଗନ କଲେ। ଶିବାଜୀଙ୍କୁ ଆର୍ଦ୍ରତାରେ ଆଲିଙ୍ଗନ କରି ହଠାତ୍ ଅଫଜଲ ଖାଁ ନିଜ ବାହୁ ଦ୍ୱାରା ଶିବାଜୀଙ୍କୁ ଜୋରରେ ଧରିଲେ ଏବଂ ତରବାରୀ ସାହାଯ୍ୟରେ ତାଙ୍କୁ ହତ୍ୟା କରିବା ପାଇଁକି ଚେଷ୍ଟା କଲେ। ଶିବାଜୀ ଆଗରୁ ପ୍ରସ୍ତୁତ ଥିଲେ, ତେଣୁ ସେ ସଙ୍ଗେ ସଙ୍ଗେ ପୋଷାକ ଭିତରୁ ବାଘ ନଖ ବାହାର କରି ତାଙ୍କୁ ହତ୍ୟା କଲେ ଏବଂ ଠିକ୍ ଏହି ସମୟରେ ଶିବାଜୀଙ୍କର ସୈନ୍ୟମାନେ ଭୋକିଲା ସିଂହ ଶିକାର ଉପରକୁ ଝାମ୍ପି ପଡ଼ିଲା ପରି ଅଫଜଲ ଖାଁଙ୍କ ସୈନ୍ୟବାହିନୀ ଉପରେ ପ୍ରଚଣ୍ଡ ଆକ୍ରମଣ କରିଦେଲେ। ଅଫଜଲ ଖାଁର ସୈନ୍ୟମାନଙ୍କ ମଧ୍ୟରୁ ଅଧିକାଂଶ ସେଇଠି ମଲେ। ସେହି ଘଟଣା ପରେ ପରେ ଶିବାଜୀଙ୍କ ସାହସ ଖୁବ୍ ବଢ଼ିଗଲା। ସେ ମୋଗଲ ସାମ୍ରାଜ୍ୟ ଉପରେ ମଧ୍ୟ ଆକ୍ରମଣ କରିବାକୁ ଆରମ୍ଭ କରିଦେଲେ। ଅନ୍ୟ ଉପାୟ ନ ଦେଖି ମୋଗଲ ସମ୍ରାଟ ଔରଙ୍ଗଜେବ ଶିବାଜୀଙ୍କୁ ମୋଗଲ ଦରବାରକୁ ଆଣିବା ପାଇଁକି ରାଜା ଜୟସିଂହଙ୍କୁ ଏକ ବିରାଟ ସୈନ୍ୟବାହିନୀ ସହ ପଠାଇଦେଲେ। ମୋଗଲ ଦରବାରରେ ଶିବାଜୀଙ୍କୁ ଏକ ଉଚ୍ଚ ଆସନ ଦିଆଯିବ ବୋଲି ଜୟସିଂହ ଶିବାଜୀଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ଏଥିରେ ଶିବାଜୀ ରାଜି ହୋଇ ରାଜା ଜୟସିଂହଙ୍କ ସଙ୍ଗରେ ମୋଗଲ ଦରବାର ଉଦ୍ଦେଶ୍ୟରେ ଆଗ୍ରା ଯାତ୍ରା କଲେ। ଶିବାଜୀଙ୍କ ପୁତ୍ର ସମ୍ଭୁଜୀ ମଧ୍ୟ ପିତାଙ୍କ ସହିତ ଆଗ୍ରା ଯାତ୍ରା କଲେ। ଶିବାଜୀ ଯେତେବେଳେ ମୋଗଲ ଦରବାରରେ ପହଞ୍ଚିଲେ, ସେତେବେଳେ ଔରଙ୍ଗଜେବ ଏକ କୌଶଳ ପ୍ରୟୋଗ କଲେ। 5,000 ଭଳି ଏକ ନିମ୍ନ ପଦବୀ ଦେଇ ସେ ପଦବୀ ଦେଲେ ଏବଂ ସେ ଶିବାଜୀଙ୍କୁ ଅପମାନିତ କଲେ। ଶିବାଜୀ ଏଥିରେ ଭୀଷଣ ରାଗିଗଲେ ଓ ସେ ପଦବୀ ଗ୍ରହଣ କରିବାକୁ ମନା କରିଦେଲେ। ଔରଙ୍ଗଜେବ ଶିବାଜୀ ଏବଂ ତାଙ୍କ ପୁଅକୁ ବନ୍ଦୀ କରି ଜେଲରେ ରଖିଦେଲେ। ବର୍ତ୍ତମାନ ଶିବାଜୀ କିପରି ଜେଲରୁ ମୁକ୍ତ ପାଇବେ, ସେ ଚିନ୍ତା କଲେ। କିଛିଦିନ ପରେ ସେ ନିଜକୁ ପୀଡ଼ିତ ବୋଲି ଛଳନା କଲେ। ବ୍ରାହ୍ମଣମାନଙ୍କୁ ମିଠାଇ ବାଣ୍ଟିଲେ ତାଙ୍କ ରୋଗ ଭଲ ହୋଇଯିବ ବୋଲି ସେ କହିଲେ। ସମ୍ରାଟ ଏଥିପାଇଁ ଅନୁମତି ଦେଲେ। ପ୍ରତିଦିନ ବନ୍ଦୀଶାଳାରୁ ବଡ଼ ବଡ଼ ଝୁଡ଼ିରେ ମିଠେଇ ପୂର୍ଣ୍ଣ ହୋଇ ବାହାରକୁ ଆସି ବ୍ରାହ୍ମଣମାନଙ୍କ ମଧ୍ୟରେ ବଣ୍ଟା ହେଲା। ପ୍ରଥମେ ପ୍ରଥମେ କିଛିଦିନ ଜେଲଖାନା ଫାଟକରେ ଜଗୁଆଳିମାନେ ମିଠେଇ ଝୁଡ଼ିକୁ ତଦାରଖ କଲେ ନାହିଁ। ଏହି ସୁଯୋଗରେ ଦିନେ ଶିବାଜୀ ଓ ତାଙ୍କ ପୁତ୍ର ମିଠେଇ ଝୁଡ଼ି ଭିତରେ ନିଜକୁ ଲୁଚେଇ ଦେଇ ବନ୍ଦୀଶାଳା ବାହାରକୁ ପଳାୟନ କଲେ। ତାପରେ ସେମାନେ ଛଦ୍ମବେଶରେ ଘୋଡ଼ାରେ ବସି ଦାକ୍ଷିଣାତ୍ୟକୁ ଚାଲିଗଲେ। ବହୁ କଷ୍ଟରେ ସେମାନେ ଯାଇ ନିଜ ନିଜ ଘରେ ପହଞ୍ଚିଲେ। ଏହାପରେ ଶିବାଜୀ ପୁଣି ପୂର୍ବ ଭଳି ମୋଗଲମାନଙ୍କ ବିରୋଧରେ ଯୁଦ୍ଧ କରିବାକୁ ଲାଗିଲେ। ମୋଗଲ ସମ୍ରାଟ ଔରଙ୍ଗଜେବ ଶିବାଜୀଙ୍କୁ ଦମନ କରିପାରିଲେ ନାହିଁ। ଶିବାଜୀ ଏକ ସ୍ୱାଧୀନ ମରହଟ୍ଟା ରାଜ୍ୟ ଗଠନ କରି ତାର ରାଜା ହେଲେ। ନିଜର ଗୁରୁଙ୍କ ପ୍ରତି ଶିବାଜୀଙ୍କର ଖୁବ୍ ସମ୍ମାନ ଥିଲା। ଥରେ ଜାଣିବାକୁ ପାଇଲେ ଯେ ଗୁରୁ ରାମଦାସ ଭିକ୍ଷା ମାଗୁଛନ୍ତି। ଏକଥା ଶୁଣି ଶିବାଜୀ ଖୁବ୍ ଦୁଃଖିତ ହେଲେ। ସଙ୍ଗେ ସଙ୍ଗେ ସେ ଗୁରୁଙ୍କ ନିକଟକୁ ଗଲେ ଏବଂ ନିଜ ରାଜ୍ୟ ଗୁରୁଙ୍କ ଦାନ ହିସାବରେ ଅର୍ପଣ କରିବାକୁ ପ୍ରସ୍ତାବ ଦେଲେ। ରାଜ୍ୟ ଗୁରୁଙ୍କୁ ଦାନ କରିବାକୁ ସେ ତାଙ୍କ ଗୁରୁକୁ ଅନୁରୋଧ କଲେ। ଦାନର ଲିଖିତନାମା କାଗଜକୁ ସେ ଗୁରୁଙ୍କ ପାଦତଳେ ରଖିଦେଲେ। ଶିବାଜୀଙ୍କର ଗୁରୁଙ୍କ ପ୍ରତି ଥିବା ଭକ୍ତି ଏବଂ ସମ୍ମାନ ଦେଖି ରାମଦାସ ଅତିଶୟ ଆନନ୍ଦିତ ହେଲେ। ସେ ଶିବାଜୀଙ୍କୁ ଦାନର କାଗଜକୁ ଫେରାଇ ଦେଲେ ଏବଂ ଆଶୀର୍ବାଦ କରି କହିଲେ, "ଭଗବାନଙ୍କ ନାମରେ ରାଜ୍ୟ ଶାସନ କର।" ତେଣୁ ପିଲାମାନେ, ତମେମାନେ ଏଥିରୁ କ'ଣ ବୁଝିଲ? ଦେଖିଲଟି, ଶିବାଜୀଙ୍କର ଗୁରୁଙ୍କ ପ୍ରତି ଭକ୍ତି ଥିଲା ବୋଲି ସେ ଆଜି ଆମ ପାଖରେ ନଥିଲେ ମଧ୍ୟ ତାଙ୍କର ସ୍ମୃତି ଆଜି ମଧ୍ୟ ଆମ ପାଖରେ ରହିଯାଇଛି। ତେଣୁ ତୁମେମାନେ ଗୁରୁଙ୍କୁ ଭକ୍ତି କର, ଈଶ୍ୱରଙ୍କୁ ବିଶ୍ୱାସ କର ଏବଂ କର୍ମ କରିଚାଲ। ଦେଖିବ, ତୁମେ ତୁମ ଜୀବନ ପଥରେ ଯେମିତି ହେଲେ ସଫଳ ହେବ। ତେଣୁ ଏଥିରୁ ତୁମେ ଆଉ କ'ଣ କ'ଣ ଶିକ୍ଷା ପାଇଲ, ଶିବାଜୀଙ୍କ ଜୀବନଶୈଳୀରୁ ପାଇଥିବା ଶିକ୍ଷା ଗୁଡ଼ିକ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ। ଆମେ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଏବଂ ଲାଇକ୍ କରିବାକୁ ଭୁଲିବନି, ଆଉ ସେୟାର ବି କରିଦେବ, ଯେମିତି ତୁମ ସାଙ୍ଗମାନେ ଏ ବିଷୟରେ ଧାରଣା ପାଇବେ। ହେଲା।